ଯେ ପିଲାମାନେ ଯେ ଉପଭୋଗ କରୁଛନ୍ତି ତାହେଲେ ଆମେ କିଛିଟା ଜିନିଷ କରିବାରେ ପାପ ନୁହଁ। ତାବଲା ମାରିବୁ, ଢାମ୍ପ ମାରିବୁ, ଗିନି ବଜେଇବୁ, ମର୍ଦଳ ବଜେଇବୁ, ତାହେଲେ ପିଲାମାନେ ଆମର ଅତି ଆନନ୍ଦିତ ଖୁସି ହେଉଛନ୍ତି। ଏଇଠି କିଣିଛନ୍ତି ତାଙ୍କ ତରଫରୁ, ତ ପିଲାମାନେ ତରଫରୁ କିଣାଯାଇଛି। ଏଇଠି ଡୁବି, ତବଲ, ହାରମୋନିୟମ ଏବଂ ଗିଟାର ସବୁ ଅଛି। ଏଇଠି ପିଲାମାନେ ଶିଖୁଛନ୍ତି, ନିଜେ ବଜାଉଛନ୍ତି ବି ପିଲାମାନେ ତାଙ୍କ ସହିତ। ତାଙ୍କର ତାହେଲେ ତାହେଲେ ଆମେ ଯଦି ଟିକିଏ ବଜେଇଦେଲୁ ଯଦି ପିଲା ଆନନ୍ଦିତ ହେଲେ କାହିଁ ବଜେଇବାନି। ସେଠି ଟ୍ରେନିଂ ଯାଇଥିଲେ ବଢ଼ିଆ ମାରୁଥିଲେ ସାର୍। ଆରେ ଦେଖି ଦେଖି ତ ମାରିଦେବା କଥା। ହଉ, ନାଚକୁ ନେଇକି ବି ଆପଣଙ୍କର ବିରୋଧୀ ଦଳ ସବୁବେଳେ ଏବେ ତାବଲାକୁ ଦେଖି ଚର୍ଚ୍ଚା କରିବେ? ନାଇଁ ନାଇଁ, ଦେଖନ୍ତୁ ମୋ ନାଚକୁ ଦେଖି ବିରୋଧୀ ଦଳ ସବୁବେଳେ ଚର୍ଚ୍ଚା କରୁଥିଲେ ଯେ ଗୋଟେ MLA କରି ଗାଁ ଗହଳିରେ ଯାଇକରି ଆଦିବାସୀମାନଙ୍କ ସାଙ୍ଗରେ ନାଚୁଛି, ଢେମସା କରୁଛି ବୋଲି କହୁଥିଲେ। ଲାଷ୍ଟ ଇଲେକ୍ସନ୍ ସମୟରେ ସବୁ ନାଚିଲେ, ସମସ୍ତେ ନାଚିଲେ। ତାହେଲେ ତାଙ୍କର ନାଚ ହେଉନି, ଆମର ନାଚ ହେଉଛି। ତାଙ୍କର ଏକ୍ସପିରିଏନ୍ସ ନାହିଁ, ଲୋକ ଦେଖିଲେ ନାଚୁଛନ୍ତି। ଆମେ ଆନନ୍ଦର ସହିତ ପିଲାବେଳଠୁ ଆମେ ନାଚିକିରି ଅଛୁ, ଗାଁ ଗହଳିର ଲୋକ ଆମେ, ତାଙ୍କେ ଟାଉନିଆ ଲୋକ କେତେ। ହେଲେ କଥା ହେଉଛି ଏଇଟା ବଜେଇଲେ ତାଙ୍କେ ବି ଶିଖିବେ, ବଜେଇବେ, କ'ଣ ଅସୁବିଧା ଅଛି, ବଜାନ୍ତୁ।